ସାବାଡ଼ ହେବେ ମଦୁଆ ଡ୍ରାଇଭର। ମଦ୍ୟପଙ୍କ ଗାଡ଼ି ଚାଳନା ପାଇଁ ସର୍କୁଲାର ଜାରି କଲେ ପୋଲିସ ଡିଜି ବିଜୟ ଶର୍ମା। ଜୋରିମାନା ସହ ଗିରଫ ହେବେ ମଦୁଆ ଡ୍ରାଇଭର। ଆଜି ସନ୍ଧ୍ୟାରୁ ଜାରି ହେବ ଏହି କଟକଣା। ଏନେଇ 14 ଟୋଲ୍ ଗେଟ୍ରେ ହେବ ଚେକିଂ। ମଦ୍ୟପଙ୍କ ଉପରେ ନଜର ରଖିବା ପାଇଁ ଏଭଳି କଡ଼ାକଡ଼ି ହେବ ଚେକିଂ। ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହୋଇଛି ସେ ସମ୍ପର୍କରେ ଆମେ ମଧ୍ୟ ନଜର ପକାଇବା। ପ୍ରଦୂଷଣ ପ୍ରମାଣପତ୍ର ପାଇଁ 1 ମାସ କୋହଳ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଗାଡ଼ି ମାଲିକଙ୍କୁ ମାସେ ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ନାହିଁ। 1 ମାସ ମଧ୍ୟରେ ପ୍ରମାଣପତ୍ର ସଂଗ୍ରହ କରିବାକୁ ପଡ଼ିବ। ସେହିପରି ଫାଇନ୍ ଆଦାୟ କରୁଥିବା ଅଧିକାରୀ ତ୍ରୁଟିପୂର୍ଣ୍ଣ ଉପାୟରେ ଫାଇନ୍ କାଟୁଥିଲେ ସମ୍ପୃକ୍ତ ଅଧିକାରୀ 2 ଗୁଣା ଅର୍ଥ ଦେବେ। ଯଦି ଚାଲାଣ କାଟିବା ପରେ ସବୁ ଆବଶ୍ୟକ ଦସ୍ତାବିଜ ଉପସ୍ଥାପନ କରନ୍ତି ତେବେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଅନେକ ଫାଇନ୍ ବଦଳରେ ଗୋଟିଏ ଫାଇନ୍ ବ୍ୟବସ୍ଥା ହେଉଛି। ସେହିପରି 17 ସ୍ଥାନରେ ଡ୍ରାଇଭିଂ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିବା ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ପଲ୍ୟୁସନ୍ଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି ଅନଲାଇନ୍ରେ କରିବାର ଅଛି, ୱି ୱିଲ୍ ପରହାପ୍ସ ଯେହେତୁ ଲଙ୍ଗ୍ କ୍ୟୁଜ୍ ହେଉଛି ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା। ଇଭେନ୍ ମ୍ୟାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ, ଆଉ ୱିଲ୍ ଆଲାଉ ବହୁତ କ୍ଷେତ୍ରରେ ଆମ ପାଖରେ କଭର୍ ଅଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡ଼େଟ୍ କରାହେଇନି ବୋଲିକରି ସେଇଟା ସେତିକି ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ ୱିଲ୍ ଇନ୍ଷ୍ଟ୍ରକ୍ଟ ଦେ ଆର୍ଟିଓସ୍, ସେ ୱିଲ୍ ଏନକରେଜ୍ ଦ ପିପୁଲ୍ ଟୁ ଗେଟ୍ ଦ ପଲ୍ୟୁସନ୍ ସାର୍ଟିଫିକେଟ୍। ତାପରେ ଆମେ ଆଫ୍ଟର 1 ମନ୍ଥ ୱିଲ୍ ରିଭ୍ୟୁ ବର୍ତ୍ତମାନଟା ଷ୍ଟେଟସ୍ଟା କ'ଣ, ଆଉ ଏବେ ବି କ୍ୟୁ ମାସ ପରେ ବି କ୍ୟୁ ବହୁତ ଥିବ, ଦେନ୍ ୱିଲ୍ ଟିକେ କଲ୍ ପଲ୍ୟୁସନ୍ ଚେକିଂଟାକୁ ଆମେ ବର୍ତ୍ତମାନଟା ଯେହେତୁ ବହୁତ ଲୋକଙ୍କ ପାଖରେ ନାହିଁ ସେଇଟାକୁ ଆମେ ବର୍ତ୍ତମାନଟା ଆଇ ହାଭ୍ ଇନ୍ଷ୍ଟ୍ରକ୍ଟେଡ୍ ଟୁ ଗୋ ସ୍ଲୋ ଅନ୍ ଦଟ୍। ଶୁଣନ୍ତୁ, 2 ଜିନିଷ ଅଛି। ଇଏ ଇନକ୍ରିଜ୍ ପାୱାରଟା ଆମ ସମସ୍ତଙ୍କୁ କୁହାହେଇଛି, ଇନକ୍ରିଜ୍ ପାୱାରଟା କେୟାରଫୁଲି ଆଡମିନିଷ୍ଟର କରିବେ। ଯଦି ଯେଉଁ ଅଫିସରଙ୍କ ବହୁତ ଦାୟିତ୍ୱ ଦିଆହେଇଛି, ସେମାନେ ବହୁତ ଟ୍ରାନ୍ସପୋର୍ଟ ପୋଲିସ ଅଫିସର୍ସଟା ଯଦି ସେମାନେ ପ୍ରପର୍ଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି ଡବଲ୍ ଦି ଫାଇନ୍ ଅଫିସରଙ୍କୁ ଆଦାୟ କରାହେବ। ସେକ୍ସନ୍ 210B ହେଇଛି, ସେଇଟା ସମସ୍ତଙ୍କୁ ଅଲରେଡ଼ି କହିଛୁ। ଦେ ୱିଲ୍ ବି ରେସ୍ପନ୍ସିବଲ୍ ଇନ୍ ଡିସ୍ଚାର୍ଜିଂ ଦ ନ୍ୟୁ ପ୍ରୋଭିଜନ୍ସ ଅଫ୍ ଏମ୍ବି ଆକ୍ଟ। ସେ ଚାଲାଣଟା ବର୍ତ୍ତମାନଟା କରାହେଇଛି, ସେ ଚାଲାଣଟା ଇମିଡ଼ିଏଟ୍ଲି ସେ ପେଣ୍ଡିଂ ରହିବ ସିଷ୍ଟମ୍ରେ। ଯଦି ସେମାନେ ଦେ କ୍ୟାନ୍ ପ୍ରଡ୍ୟୁସ୍ ଦ ଡକ୍ୟୁମେଣ୍ଟ, ଦ ଚାଲାଣ ୱିଲ୍ ବି ୱିଥ୍ଡ୍ରନ୍, ଦେ ୱିଲ୍ ବି ରେକ୍ଟିଫାଏଡ୍। ହେଲା, ଦ ଥିଙ୍ଗ୍ ଇଜ୍ ଦ୍ୟାଟ୍ ୱି ୱିଲ୍ ସି ଦ୍ୟାଟ୍ ପିପୁଲ୍ ଆର୍ ନଟ୍ ପୁଟ୍ ଟୁ ଅନ୍ଡ୍ୟୁ ହେରାସ୍ମେଣ୍ଟ ଫର୍ ଲ୍ୟାକ୍ ଅଫ୍ ପଲ୍ୟୁସନ୍ ସାର୍ଟିଫିକେଟ୍। ଆମେ ସିଷ୍ଟମ୍ଟାକୁ ବର୍ତ୍ତମାନ ଗିଅରଅପ୍ କରିବୁ, ଯେମିତି ସେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଦିଆହେବ, ମୋର୍ ନମ୍ବର୍ ଅଫ୍ ସେଣ୍ଟର୍ସ କେମିତି ଖୋଲିବେ, ଆଉ ତାପରେ ବହୁତ ଲୋକଙ୍କୁ କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍, ପଲ୍ୟୁସନ୍ ଅଣ୍ଡର୍ କଣ୍ଟ୍ରୋଲ୍ ସାର୍ଟିଫିକେଟ୍ ଯେମିତି ଲୋକ ପାଇବେ, ସେଇଟା ଉପରେ ଫୋକସ୍ ହେବ, ଅନ୍ୟସଲି ହାରାସ୍ମେଣ୍ଟ ହେବ।